ଗୁପଚୁପ କାହାକୁ ବା ଭଲ ନ ଲାଗେ, ଗୁପଚୁପ ଖାଇବାରେ ନଥାଏ ବୟସର ତାରତମ୍ୟ, କିନ୍ତୁ ଏ ଗୁପଚୁପ ଟିକେ ନିଆରା। ଆପଣ ବିଶ୍ୱାସ କରିପାରିବେନି ଦର୍ଶକ ବନ୍ଧୁ, କଥାଟି ପୁରା ସତ। ଆପଣ ସାଧାରଣତଃ ଖଟା ପାଣି ଗୁପଚୁପ ଆଉ ଦହି ଗୁପଚୁପ ଖାଇଥିବେ, କିନ୍ତୁ ରାଜଧାନୀ ଭୁବନେଶ୍ୱରର ୟୁନିଟି ଟୁରେ ଆପଣମାନେ ଖାଇପାରିବେ ପିଜା ଗୁପଚୁପ, ପନିର ଗୁପଚୁପ, ଚକୋଲେଟ୍ ଗୁପଚୁପ, ଫାୟାର ସଟ୍ ଗୁପଚୁପ, ଏଭଳି ଅନେକ ସ୍ୱାଦିଆ ସ୍ୱାଦିଆ ଗୁପଚୁପ। ନାଇଁ ଆକ୍ଚୁଆଲି ଇଏ ବନାଉଛନ୍ତି ବହୁତ ଟେଷ୍ଟି ବନାଉଛନ୍ତି, ଏଠିକି ମୁଁ ଆସିଛି ଆଗରୁ ରିପିଟେଡ଼ଲି ତିନି ଚାରି ଥର ଆସିଲାଣି। ବାକି ତାଙ୍କର ହାଇଜିନିକ ମେଣ୍ଟେନ୍ଟା ବହୁତ ଭଲ, ଯେଉଁଟାକି ଆମର ସବୁ ଗୁପଚୁପ ବାଲାଙ୍କ ପାଖରେ ମିଳୁନି। ବାକି ଭେରାଇଟି ବି ସବୁ ଆଭେଲେବୁଲ ଦେଖୁଥାନ୍ତି ଏଠି ଆମର ମେନୁ ଗୁପଚୁପରେ, ବହୁତ ମାନେ ବହୁତ ପ୍ରକାର ଭେରାଇଟି ରଖୁଛନ୍ତି। ବାକି ମେନ୍ କଥା ହେଉଛି ତାଙ୍କର ଟେଷ୍ଟ, ସେଥିପାଇଁ ମୁଁ ବାରମ୍ବାର ରିପିଟେଡ଼ଲି ଏବେ ବି ଆସୁଛି। କି ମୋ ପୁଅ ଖାଇକି ଯାଇଥିଲେ ଏଇଟାକୁ, ମୋତେ କହିଲା ମାମା ଚାଲ ମୁଁ ସେଠି ଖାଉଥିଲି ମାର୍କେଟ ବିଲ୍ଡିଂରେ, ମୋତେ କହିଲା ମାମା ଚାଲ ତୁମକୁ ଆଜି ନୂଆ ଜାଗାରେ ଖୁଆଉଛି, ତ ନେଇକି ଆସିକି ଏଠି ଖାଇଲା। ଆଉ ଟେଷ୍ଟ ବି ବହୁତ ବଢ଼ିଆ, କିଛି ୟୁନିକ୍ ଷ୍ଟାଇଲ, ଆଉ ବେଶୀ ଫର୍ଷ୍ଟ ତ ବହୁତ ନିଟ୍ ଆଣ୍ଡ କ୍ଲିନ୍, ମାନେ ତାଙ୍କ ତାଙ୍କ କରିବା ଷ୍ଟାଇଲ ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍, ସେଇଟା ବହୁତ ହାଇଜେନିକ୍ ଲାଗିଲା। ବାକି ଟେଷ୍ଟ ବି ବହୁତ ବଢ଼ିଆ ଅଛି, ପୁଦିନାଟା ବେଶୀ ଟେଷ୍ଟ, ଦୁଇଟାକୁ ଟେଷ୍ଟ ଭଲ ଅଛି, ବାକି ପୁଦିନାଟା ଟିକିଏ ବେଶୀ ଟେଷ୍ଟ ଲାଗିଲା। ମୁଁ କହିବି ଯଦି ବା ମାର୍କେଟ ବିଲ୍ଡିଂର ଖରାପ କହିବିନି, ତାଠୁ ବେଟର ତ ଏଇଠି ଆସିକି ଖାଆନ୍ତୁ ବୋଲି କହିବି। ସବୁଠାରୁ ବଡ଼ କଥା ହେଲା ଏହି ଗୁପଚୁପ ବାଲା ଜଣେ ଉଚ୍ଚ ଶିକ୍ଷିତ ଏବଂ ଜଣେ ଯୁବ ଉଦ୍ୟୋଗୀ, ହେଲେ ଏବେ ରାଜଧାନୀ ଭୁବନେଶ୍ୱରରେ ଭେଟି ଦେଉଛନ୍ତି ଲୋକମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଗୁପଚୁପ। ଲକ୍ଷ୍ୟ ଥିଲା ସ୍ୱାବଲମ୍ବୀ ହେବା, କିନ୍ତୁ ଚାକିରି କ୍ଷେତ୍ରରେ ଅସଫଳ ପରେ ସେ ବନିଗଲେ ଗୁପଚୁପ ବାଲା। ଟେଷ୍ଟ ବହୁତ ଭଲ ଅଛି, ମୁମ୍ବାଇ ଷ୍ଟାଇଲର ଗୁପଚୁପ ଦେଉଛନ୍ତି ଭାଇ ଆମର, ମୁଁ ବି ଏଠୁ ରେଗୁଲାର ପ୍ରାୟ ଟାଇମ୍ ଖାଉଛି, ବହୁତ ବଢ଼ିଆ ଟେଷ୍ଟ ଥିଲା, ଖଟା ମିଠା ମିକ୍ସ ଦେଉଛନ୍ତି, ବହୁତ ସାରା ଭେରାଇଟି ବି ଅଛି। ଆଉ କିଛି ଟ୍ରାଏ କରିନି, ରେଗୁଲାର ସଠି ନିଏ, କିନ୍ତୁ ବହୁତ ଗୁଡ଼ାକ ଭେରାଇଟି ଯେହେତୁ ଅଛି ମୁଁ ଆଗକୁ ଟ୍ରାଏ କରିବି, ଯେହେତୁ ରେଗୁଲାର ବହୁତ ବଢ଼ିଆ ସେ ଦେଉଛନ୍ତି, ସଫା ସୁତୁରା ପୁରା ଇଏ ଅଛି, ନିଟ୍ ଆଣ୍ଡ କ୍ଲିନ୍ ସବୁ ଭଲ ଦେଉଛନ୍ତି। ମୋର 2015ରୁ ଦୋକାନ ଥିଲା, ଆଉ ଏବେ ଏଇ ନୂଆ ଷ୍ଟଲ୍ଟା ହେଲା ମୋର 20 ଡେଜ୍ ହେଇଗଲାଣି। ଆମର 6ଟା ଆଇଟମ୍ ଅଛି, ଯେଉଁଟାକି ପନିର ଅଛି, ଫାୟାର ସଟ୍ ଅଛି ଯେଉଁଟା ଏବେ ରେଗୁଲାର ଚାଲିଛି ଭଲ ମାର୍କେଟରେ, ଫାୟାର ସଟ୍ ଅଛି, ଆଉ ପିଜା ଗୁପଚୁପ ଅଛି, ଦହି ଗୁପଚୁପ ଅଛି, ଆଉ ରେଗୁଲାର ଅଛି, ଚକୋଲେଟ୍ ଗୁପଚୁପ ଅଛି। ତ ଲୋକମାନଙ୍କର ମାଇଣ୍ଡ ମେକଅପ୍ କରିଥିଲେ ନା ଏଇଟା ହିଁ ଆପଣଙ୍କର ବହୁତ ଭଲ ଜିନିଷ କରିଛନ୍ତି, ଆଉ ଟେଷ୍ଟି ବି ଏଇଟା ଭଲ, ଆଉ ଆମେ ପୁରା ହାଇଜିନ୍ ଲେବୁଲ ପାଇଗଲୁଣି। ଲାଇକ୍ ଇଜ୍ ଲାଇଫ୍ ଗୁପଚୁପ, ଥୋଡ଼ା ଖଟା ଥୋଡ଼ା ମିଠା ମୁଁ ଲେଖିଛି, ଆଉ ତ ସେଇ ହିସାବରେ ମୁଁ ଦେଖୁଛି ଲୋକମାନଙ୍କୁ ସବୁବେଳେ ମୁଁ କହୁଛି ଭଲ ଖାଆନ୍ତୁ ଭଲରେ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ ସେ କହିଲେ କି ଲାଇଫ୍ ଇଜ୍ ଲାଇକ୍ ଗୁପଚୁପ, ଥୋଡ଼ା ଖଟା ଥୋଡ଼ା ମିଠା। ନିଶ୍ଚିତ ଭାବରେ ଏକ ସୁନ୍ଦର ପରିବେଶ ବାତାବରଣ କରିକି ଗୁପଚୁପ ବିକୁଛନ୍ତି ଏବଂ ସ୍ୱଚ୍ଛତା ସହିତ ଗୁପଚୁପ ବିକୁଛନ୍ତି, ହାଇଜିନିକ ଗୁପଚୁପ ବିକୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନଙ୍କ ସହ ମନୀଷା ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।